জগন্নাথ ধনীলা জল মুদ্রা কলি মুখে মুদ্রা হেরে হুলকায় কলি মুখে জগন্নাথ ধনীর গিরে মধ্যে কলি মুখে সুন্দর মুরতি মুখে কলি শুনিবে উড়ি গোপনে নেই কলি মাতে কলি মুখে কলি প্রভু সত্যনারায়ণ কেমিতি হব কেমিতি রাম নারায়ণ ହେଇପାରିଲେନି ସତ୍ୟ ନାଇଁ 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 କୃଷ୍ଣ ବି ତା ଜୀବନରେ ସତ୍ୟ ହେଇପାରିଲାନି ନାଇଁ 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 କୃଷ୍ଣ ଯେତେ ଯାହା ଘରୁ ଚୋରି କରିକି ଖାଉ ଗୋପାଳନୀ ମାନେ କହିବେ ତୋ ପୁଅ ଖାଇଛି କୃଷ୍ଣ କଣ କହେ ଓ ମାୟା ମେରି नहीं माखन मैया मोरी में नहीं माखन का से कौन खाई न तेणु कृष्ण हेले मिछुआ स्वामी स्त्री हेले दीटा अंग वृंदावतीर सतीत्व को नष्ट करिसंती नारायण जलंधर असुर शिव सहित युद्ध करने को जाइछि जहाँ कार्तिक महात्म्य प्रमाण देकी जहाँ कौच प्रथम भागे 14 अक्षरी गायकी गायब पाला ये पाला बंची कहीं नुआ पड़ा वाला पाला गाई करेंगे कहीं जो गल तुम टेप रिकॉर्ड ठे जहाँ से पाला चलो केमती पाला शिख कहीं नले पाला छाड़ दियो पाला शिखिले अनुष्ठान बंचिब अच्छा पाला छाड़ दे ताको परिवार कोन तमे चलेबो हां और से ओटा उपा बाटो जा कले परिवार चलेबे ना नहीं दी हलो गाई दे देबी जर्सी गाई सोना को धरि की सोना को से भिडु दो के व्यापार करिवे कला एबे अछि जे रूप सतीनीर घाटे पापा सतीनीर घाटे देओ पापा सतीनीर घाटे देओ पापा पापो वज्र की डरते मोदे काटे थी बकुपे मोदे काटे नारायण वृंदावतीर सतीत्व को नष्ट कर दे ता स्वामी मल्ला कला प्रभु कपट करी मो सतीत्वटा को नष्ट कर दे मो स्वामीटा को तू मरई देलु तू को नारायण जो दिन मो स्वामी की पाइबी से दिन तो सत्य नारायण हो नारायण को व्यस्त ना एकाठी हो वृंदावती कौन हेले पर जन्म ना तुलसी वृंदावती तुलसी हो बोला मागो तुलसी देवी तू तो श्री कृष्ण कर मा प्राण बल्लवी मागो तुलसी देवी वृंदावती है लगी ना तुलसी जलंधर किए है अभिशाप देछि वृंदावती जलंधर है गोटाए वज्र कीट शरीर देख संसार देख मान्य बोल आसुन आउ जोड़े फुल माल तो ढेर पकई दी फोटो उठे नरसो मु क्या पकई दी पचारना कोन में पकई मते ता मां सब दिन कहूची बोला तमे जो पाला को जाउ छ तमो बेकर तो काई फुल माल देखुने मु पिलाले मोरी मो को नुचिरी पानी गाँव बेकर सब बेले पड़ुची मो बेकर पड़ुनी सी जो कथाटा कही तू नरेश आमर गोटे उठे कि धता माँ को देखे देव देखे मो नना बेकर केते झुलुची फुल बुड़ी देखे देबा पूरा मोबाइल रे अतएव वृंदावती हेले तुलसी नारायण अभिशाप पाई कि वृंदावती दु गोटे पर्वत हेले गोम पर्वत जलंधर है गोटे वज्र कीट काटिला नारायण
ଖଣ୍ଡ ଖଣ୍ଡ ହେଇକି ପଥର ଶିଳା ଭାସିଲା, ସହସ୍ର ସମ୍ବତ୍ସର ଶିଳା ବନ୍ଧୁକି ଜଳରେ ଭେଳା ହବ। ନାରାୟଣଙ୍କର ଅଙ୍ଗ କାଟିଲା କିଏ ନା ବଜ୍ରକି। ଜିଅନ୍ତା ଶାଳଗ୍ରାମ କୋଉଠି ଥାଏ ନା ଯୋଉ ଶାଳଗ୍ରାମ ଭିତରେ ବଜ୍ରକୀଟ ଥବ, ସେଇ ଶାଳଗ୍ରାମ ପଥରଟା ଆପେ ଆପେ ଗଡିବ ଚାଲିବ। ନାରାୟଣଙ୍କ ଗର୍ଭରେ କଣ ଅଛି? ଶାଳଗ୍ରାମ ନାହିଁ। ନାରାୟଣଙ୍କ ବିକେରେ କଣ ପଡିଛି? କୋଉ ମାଳ ପଡିଛି? କଲା ତୁମ୍ଭଶ୍ରୀ ଭୁଜେ ଦୟନ ଜଗନ୍ନାଥଙ୍କ ଭିତରେ କଣ ପଡିଛି ଆଜ୍ଞା? ଦୟଣା ମାଳ। କୋଉ ମାଳ? ତୁଳସୀର ମାଳ। ଦେଖିବା ଆପଣ ଗୋଟେ ଦିନ ଗୋଟେ ଘଣ୍ଟା ତୁଳସୀ ମାଳ ଟିକେ ପକେଇବେ ଭିତରେ, ସମ୍ଭାଳି ପାରିବାନି ଆମେ। କାରଣ ତୁଳସୀଟା ହଉଛି ବଡ ହଟ୍, ଗରମ। କିନ୍ତୁ ଗରମକୁ ନରମ କରୁଛି କିଏ? ସ୍ୱାମୀ ଜଳନ୍ଧର ଜିଅନ୍ତା ଶାଳଗ୍ରାମ ହୋଇକି ଜଗନ୍ନାଥଙ୍କର ବ୍ରହ୍ମ ରୂପେ ଗର୍ଭରେ ରହିଛି। ତାକୁ ଥଣ୍ଡା କରୁଛି କିଏ? ତୁଳସୀ କି ଶାଳଗ୍ରାମ ଥଣ୍ଡା କରୁଛି। ଯାକୁ ଅଭିରାମ କହିଲେ ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଶ୍ୟାମ ସ୍ୱାମୀ ରହିଲା ବ୍ରହ୍ମ ହେଇକି, ଜଳନ୍ଧର ହେଲା ଶାଳଗ୍ରାମ, ସ୍ତ୍ରୀ ହେଲା ବୃନ୍ଦାବତୀ। ଜଗନ୍ନାଥ ଗର୍ଭ ଭିତରେ ଶାଳଗ୍ରାମ ବୋଲି ସ୍ୱାମୀ, ଜଗନ୍ନାଥ ବେକରେ ପଇଲା ସ୍ତ୍ରୀ। ସ୍ୱାମୀ ସ୍ତ୍ରୀଙ୍କର ଦୁହେଁ ହୋଇଲା ମିଳନ, ଏକା ଜଗନ୍ନାଥ ସତ୍ୟ ତେଣୁ ଜଗତରେ ପାଲାବାଲା ଯୋଉ ବିଶ୍ୱ ଛାଡିକି ଯାଇଥିଲେ, ସତ୍ୟ ନାରାୟଣ ସ୍ୱାମୀ ସ୍ତ୍ରୀ ଏକ ହେଲେ ପ୍ରଭୁ ସତ୍ୟ ନାରାୟଣ ହବ। ସ୍ୱାମୀ ସ୍ତ୍ରୀ ଏକ ହେଲେ ଜଗନ୍ନାଥଙ୍କ ଦେହରେ ସ୍ୱାମୀ ହେଲା ଶାଳଗ୍ରାମ, ସ୍ତ୍ରୀ ହେଲା ତୁଳସୀ। ତେଣୁ ସ୍ୱୟଂ ଜଗନ୍ନାଥ ସତ୍ୟ ନାରାୟଣ। ସେଇ ସତ୍ୟ ନାରାୟଣ କରନ୍ତୁ ଏ ଗ୍ରାମର ମଙ୍ଗଳ, କଲ୍ୟାଣ କରନ୍ତୁ ସର୍ବେ ଦେବ ନନ୍ଦ ବାଳ, ମା ଭଉଣୀ ସର୍ବେ ଦିଅ ହୁଅ ହୁଳି, ଧରି ବୋଲ ଆଉ କରତାଳି, ନୂଆପଡ଼ା ଗ୍ରାମର ହୁଅନ୍ତୁ କଲ୍ୟାଣ, କରିବେ ସତ୍ୟ ନାରାୟଣ। ମନା କୁଆଡେ ଗଲେ? ଆଉ ଗଲା ବେଳେ ବ୍ରାହ୍ମଣ ଯେ କରୁଅଛି ଅଳି, ପୂର୍ଣ୍ଣାହୁତି ଦକ୍ଷିଣା ଯେ ଦେଲେ ଜୀବ ଚଳି, ବ୍ରାହ୍ମଣ ମାଗୁଛି ପୂର୍ଣ୍ଣାହୁତି ଯେ ଦକ୍ଷିଣା, ଅନୁଷ୍ଠାନର କଲ୍ୟାଣ ହୋଇବ ଯେ ସିନା, ଜଗନ୍ନାଥକୁ ଡାକୁଛି ଏତିକି ବ୍ରାହ୍ମଣ, ନୂଆ
ପଡ଼ା ଗ୍ରାମର ହେଉ ମଙ୍ଗଳ ବିଧାନ ସୁର ଭୟ ଅଗ୍ନି ଭୟ ସର୍ପ ଭୟ ଜୀବ ଗ୍ରାମରେ ଦୁର୍ବିପାକ କେବେ ନ ଆସିବ। ହଉ ପ୍ରଭୁ ମଙ୍ଗଳ କରନ୍ତୁ। 5 ଦିନ ଯାକ ମୁଁ ଯୋଉ ଖାଦ୍ୟପେୟ ପାଇଛି ବାବୁନା ବି ଯୋଉ ତାକୁ ରୋଷେଇ କରିଛି ସବୁ 1 ନମ୍ବର କରିଛି। ଯୋଉଦିନ ମାଛ ଝୋଳଟା କରିଥିଲା ନା କହିବା ସତ କଥା କହୁଛୁ ମୁଁ ତାକୁ ଟେକିକି କହିନି ମୋତେ କଣ ଖାଇବା ମିଳୁନି କିନ୍ତୁ ବାବୁନା ଯୋଉଦିନ କରୁଥିଲା ମାଛ ଝୋଳଟା ସେଇଟା ମନେ ରହିବ ବର୍ଷ ତେଣୁ ବାବୁନାର ମଙ୍ଗଳ କରନ୍ତୁ ନାରାୟଣ ଅନୁଷ୍ଠାନ ଆପଣମାନଙ୍କର ଭଲ ପାଇବା ଆପଣମାନଙ୍କର ସ୍ନେହ ଆପଣମାନଙ୍କ ପରବାଇକ ଆମ ପାଇଁ ସବୁ ଶ୍ରେଷ୍ଠ ସମ୍ଭବ ଆଉ ତାଠୁ କିଛି ବଡ ନାହିଁ। ପାଲା ଗାଉ ଗାଉ ଅନେକ କଳାକାର ମାନେ ଅଭିନୟ ଝଡ଼ି ପଡ଼ନ୍ତି। ଅତ୍ୟଧିକ ରାତି ଅନିଦ୍ରା ହେଉଛି ବିଷ। ଏଇଠି ମୋର ଗୋଟେ ସାଙ୍ଗ ଚାଲିଗଲା ଏଇ ଖୋର୍ଦ୍ଧା ଜିଲ୍ଲାରୁ ଗାୟକ ରତ୍ନ ପ୍ରଭାତ ସେଇ ଗୋଟେ ଗାୟକ ରତ୍ନ ଥିଲା ଲୋକନାଥ କର ଭେଲୋର ମେଡିକାଲରେ ପଢୁଛି କ୍ୟାନ୍ସର ରୋଗ ହେଇଛି କୋଇଲିଟେ ବୋବଉଛି। ଲୋକନାଥ କର କହିଲା ମୁଁ ଯେତେବେଳେ ଗାଏ ମତେ କହନ୍ତି ଓଡିଶାରେ କୋକିଳ କଣ୍ଠ କୋଇଲି କଣ୍ଠ ଲୋକନାଥ କର କୋଇଲିର ଘଟ ଘଟ
କି ରହିବ ପେଟଟା ତ ଛିଡ଼ିଯିବ ପହଞ୍ଚେଇଛି ଘରେ ଯାଇକି ପହଞ୍ଚେଇଲି ଠିକ ଅଛି ପହଞ୍ଚେଇ ଦଉଛି ଭଲ ବାହାଘର ବି କଣ ସବୁ ସରଞ୍ଜାମ ଅଛି ତ ନା ଭଲ ଦିନ ତ ଲକ୍ଷ୍ୟ ସଂରକ୍ଷଣ ମହାବା